ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ନିରାଟ ସତ କଥା କହିବି ଆଜ୍ଞା, କେବେ ସନ୍ତାନମାନଙ୍କୁ ନେଇ ଗର୍ବ କରିବେ ନାହିଁ। ଯଦି ଆପଣ ଦୁଇଟା ପୁଅ ଜନ୍ମ କରିଛନ୍ତି ବା ଗୋଟେ ଝିଅ କି ଗୋଟେ ପୁଅ ଜନ୍ମ କରିଛନ୍ତି କିମ୍ବା ଆପଣଙ୍କର ପୁଅ ବର୍ତ୍ତମାନ ଭଲ ପାଠ ପଢ଼ୁଛନ୍ତି, ଏଇ ର୍ୟାଙ୍କରେ ଅଛନ୍ତି, ଏସବୁ ଫ୍ୟୁଚରରେ ଏତେ ବଡ଼ ଅଫିସର ହେବେ, ଏସବୁ ଏତେ ଟଙ୍କା ଇନକମ୍ କରିବେ, କାର୍ କିଣିବେ, ବ୍ୟାଙ୍କ ବାଲାନ୍ସ ବଢ଼େଇବେ, ଜମି କିଣିବେ, ଘର ବାଡ଼ି କରିବେ, ଏସବୁ ନେଇକି କେବେ ଗର୍ବ କରିବେ ନାହିଁ। କାହିଁକି ନା ଯେତେବେଳେ ଆପଣଙ୍କର ବୟସ ହେଇଯିବ, ଆପଣ ଯେତେବେଳେ ବୃଦ୍ଧ ବୟସରେ ପଦାର୍ପଣ କରିବେ, ସେତେବେଳେ ଯଦି ଆପଣଙ୍କ ପୁଅ ଆପଣଙ୍କୁ ନ ଚାହାନ୍ତି, ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କର ସେତେବେଳେ ହିଁ ସବୁ ଗର୍ବ ଅହଙ୍କାର ଯେଉଁ ପୁଅ ପାଇଁ ଥିଲା ବା ଯେଉଁ ସନ୍ତାନ ପାଇଁ ଥିଲା, ସେ ସେଠି ସେସବୁ ଭାଙ୍ଗି ଚୁରମାର ହେଇଯିବ। ଆଉ ଗୋଟେ ସମାଜରେ ବି ଦେଖିବେ ନା, ଯେଉଁ ବୃଦ୍ଧାଶ୍ରମରେ ବାପା ମା ମାନେ ସବୁ ରହିଛନ୍ତି ନା, ସେମାନେ କେଉଁ ଗରିବ ଘରର ବିଲଙ୍ଗ କରନ୍ତିନି, ଗରିବ ଫ୍ୟାମିଲିରୁ ଯାଇନାହାନ୍ତି। ତାଙ୍କର ପୁଅ ଝିଅମାନେ ବହୁତ ବଡ଼ ବଡ଼ ଅଫିସର, ହାୟର କ୍ୱାଲିଫାଏଡ଼୍ ଆଉ ବହୁତ ଟଙ୍କା ବି ରୋଜଗାର କରନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ତାଙ୍କ ପାଖରେ ଅଭାବ ହେଉଛି ତାଙ୍କ ବାପା ମାଆଙ୍କ କଥା ବୁଝିବା ପାଇଁ ଟାଇମ୍ ନାହିଁ, ଆଉ ତାଙ୍କ ପାଖରେ ବାପା ମାଆଙ୍କ ପାଇଁ 24 ଘଣ୍ଟାରୁ 1 ଘଣ୍ଟା ବି ନାହିଁ। ତେଣୁ ସେମାନେ ପଇସା ଆଶ୍ରମରେ ଦେଇଦେଲେ, ଲକ୍ଷ ଲକ୍ଷ ଟଙ୍କା ଦେଇଦେଲେ, ବାପା ମାଆଙ୍କୁ ଛାଡ଼ିଦେଲେ। ସେଇଟା ହିଁ ତାଙ୍କର ଡ୍ୟୁଟି ହେଇଗଲା ବାପା ମାଆଙ୍କ ପ୍ରତି।